অনলাই আশু ফলদায়ী বিজয়ীন শক্তি মহ প্ৰসংগৰে আলোচনা কৰিব নিমন্তে কোৰাপুট জিলা ব্ৰহ্মীৰ বিজয়প ମିଶ୍ରୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠ ଚକ୍ରେ ଅନ କରିଥିବା ଅଂଶଗ୍ରହଣ କରିଥିବା ସମସ୍ତ ଅଭିସୁ ଅପା ଭାଇ ମାନଙ୍କୁ ଅନ୍ତରରୁ ପ୍ରଣାମ ଜଣାଉଛି

ବିଶ୍ୱଗତା ଏବଂ ବ୍ୟଷ୍ଟି ସ୍ୱରୂପ ତିନୋଟି ଧାରାରେ କାର୍ଯ୍ୟ କରୁଛନ୍ତି ଏ ସମଗ୍ର ସୃଷ୍ଟିର ଉର୍ଦ୍ଧ୍ୱରେ ବିଶ୍ୱତାର ଭାବରେ ସେ ରହିଛନ୍ତି ଏବଂ ସେହିଠାରୁ ହିଁ ସମଗ୍ର ସୃଷ୍ଟିକୁ ପରିଚାଳନା କରୁଛନ୍ତି ପୁଣି ସେ ମଧ୍ୟ ବିଶ୍ୱଗତା ସମଗ୍ର ବିଶ୍ୱରେ ପ୍ରତିଟି ବସ୍ତୁ ଭିତରେ ପ୍ରତିଟି ଜୀବ ଭିତରେ ସେ ଅନୁପ୍ରବିଷ୍ଟ ହେଇଛନ୍ତି ଏବଂ ସେଇଠାରେ ରହି ଏଇ ସମଗ୍ର ଜଗତକୁ ପରିଚାଳନା କରୁଛନ୍ତି ସବୁ ଭିତରେ ରହି ସବୁଠାରେ ରହି ଏବଂ ବ୍ୟସ୍ତ ହେଇ ସେ ଏଇଠି ନିଜେ ବ୍ୟକ୍ତିକ ସତ୍ତାରେ ଉତ୍ତରି ଆସିଛନ୍ତି ଆମରି ପାଖରେ କରୁଣା ବସ ହେଇ ସେଇ ଦିବ୍ୟ ଜନନୀ ଶ୍ରୀ ମାଙ୍କ ରୂପରେ ଏବଂ ତାଙ୍କର କାର୍ଯ୍ୟ ଧାରା ଭିତରେ ସିଏ ସେଇ ପରମେଶ୍ୱରଙ୍କର ଛାକୁ କାର୍ଯ୍ୟକାରୀ କରୁଥାନ୍ତି ପରମେଶ୍ୱରଙ୍କର ଅନୁଶାସନ ସେ ପାଳନ କରୁଛନ୍ତି ଯାହା ସେ ଚାହାନ୍ତି ଏଠି ସୃଷ୍ଟିରେ ରୂପ ଦିଅନ୍ତି ମା ତେବେ ଏଇ ମା ତାଙ୍କର ଚାରୋଟି ମହାଶକ୍ତି କୁ ନେଇ ଏ ବିଶ୍ୱରେ କାର୍ଯ୍ୟ କରୁଛନ୍ତି ଯେଉଁମାନେ କି ଏଠି ସମ୍ମୁଖରେ ରହି कार्य समग्र जगत उपरे समग्र जगत को कुरीचा करुन चारोटी शक्ती आम्ही जणिचे महेश्वरी महाकाली महालक्ष्मी महासरस्वती सरस्वती महेश्वरी ज्ञान देवी महाकाली शक्ति प्रचंडतार देवी क्षीप्रतार देवी महालक्ष्मी संगती प्रेम सौंदर्यर देवी ଏବଂ ମହା ସରସ୍ଵତୀ ପୂର୍ଣ୍ଣତାର ପ୍ରତୀକ ସେମାନେ ଏଇ ଧାରାରେ କାର୍ଯ୍ୟ କରୁଛନ୍ତି ଆଜି ଆମେ ମହାକାଳୀଙ୍କର ବିଷୟରେ ପ୍ରଭୁ କଣ କହୁଛନ୍ତି ସେଇ କଥାକୁ ବୁଝିବା ଆମେ ଯଦିଓ ଅନେକ ବାର ଏଇ କଥା ସବୁ ଶୁଣିଛେ ବୁଝିବାର ପ୍ରୟାସ କରିଛେ ତଥାପି ପ୍ରତି ସମୟରେ ତାହାର ଭିତରୁ ସେତେ ଯେମିତି କିଛି ନୂତନ କଥା ଗୁଡିକ ଆମ ଆଗରେ ନିଜକୁ ପ୍ରକଟ କରୁଛନ୍ତି ସେଇଭଳି ମନେ ହୁଏ ମହାକାଳୀ ଚାହାନ୍ତି ଆମ ଚେତନାରେ ଉଚ୍ଚତା ଆମେ କେମିତି ଚେତନାରେ ଅଧିକ ଉଚ୍ଚତାର ସୋପାନ ଗୁଡିକୁ ପହଞ୍ଚି ଯାଉ ତାହା ସେ ଚାହାନ୍ତି ସବୁବେଳେ ଆମ ଚେତନାରେ ଅଧ୍ୟାୟନ ସବୁବେଳେ ମହାକାଳୀଙ୍କର ପ୍ରୟାସ ତାଙ୍କର ଯୋଉ ଶକ୍ତି ସେ ହଉଛି ବଳ ବୀଜ ଏବଂ ସବୁବେଳେ କ୍ଷୀପ୍ରତା ପ୍ରତ୍ୟେକ ସମୟରେ ସାଧନାରେ କ୍ଷୀପ୍ରତା ଆମେ ଯୋଉ ଆମର ଯୋଉ ଧୀର ମନ୍ଥର ପ୍ରୟାସ ରହିଥାଏ ହଁ ମୋ ଭିତରୁ ଏଇ ପ୍ରକୃତିଟି ଯିବ ଯେମିତି ଆମର ଗୋଟେ ରହିଛି ପ୍ରକୃତି କ୍ରୋଧ ହଉ ଆମ ଭିତରେ ଖାଦ୍ୟ ଲାଳସା ହଉ ଏମିତି ଯୋଉ ଗୁଡିକ ଆମେ ମୁଖ୍ୟତଃ ପ୍ରତ୍ୟେକ ଦିନ ସମ୍ମୁଖୀନ ହଉଛେ କିଛି କାମନା ବାସନା ଗୁଡିକ ହଉ ସବୁ ଗୁଡିକ ଆମ ଭିତରେ ରହିଛି ଏବଂ ଆମେ ଚେଷ୍ଟା କରୁଥାଉ ଏଇ ସାଧନା ମାର୍ଗରେ ସେଗୁଡ଼ିକରୁ କେମିତି ଆମେ ମୁକ୍ତି ପାଇବୁ ସେଗୁଡ଼ିକରୁ କେମିତି ଆମେ ମୁକ୍ତ ହେଇପାରିବୁ ସେଇଥିପାଇଁ ଆମେ ଯୋଉ ଚେଷ୍ଟା କରୁ ସେଥିରେ ସଫଳ ହବାକୁ ଆମକୁ ଅନେକ ସମୟ ଲାଗେ ଆମେ ଭାବୁ ଯେ ଏସବୁ ଧୀରେ ଧୀରେ ହିଁ ଯିବ এমি ক্ষিপ্র বেগরে পারিব না কিন্তু মহাড়ে ক্ষিপ্রতা এবং সেমিটি শক্তির অধিকারিণী যশু ফলদায় ইমিডিয়েটলি তার ফল সে প্রদান করবে যদি তাঁকর কাজ সুযোগ দিয়া যায় সে যদি କାର୍ଯ୍ୟ କରିବା ପାଇଁ ଏବଂ ସେ ଏମିତି ବିଜୟନୀ ଶକ୍ତି ସେ ସବୁ ବାଧାବିଘ୍ନ ଚୂର୍ଣ୍ଣ କରିଦେଇ ସାଧନାରେ ବିଜୟ ହିଁ ଆଣିଦେବେ ସବୁ ସିଦ୍ଧି ସବୁ କିଛି ଆମ ପାଇଁ ସହଜ ହେଇଯିବ ଶୀଘ୍ର ହେଇଯିବ ସେ ସବୁବେଳେ ସମ୍ମୁଖ ଆକ୍ରମଣ ପାଇଁ ନିଜକୁ ପ୍ରସ୍ତୁତ ରଖିଥାନ୍ତି ଅର୍ଥାତ ସମ୍ମୁଖ ଆକ୍ରମଣ କାହା ସହିତ ସବୁବେଳେ ଯେତେବେଳେ ସମ୍ମୁଖ ଆକ୍ରମଣ କଥା ଆମେ ଜାଣୁଛେ ସବୁବେଳେ ସେଇ ବୁଝିବା ସେଇ ବିରୋଧୀ ଗତିବୃତ୍ତି ଯୋଉ ଗୁଡିକ ଆମ ସାଧନାରେ ବାଧା ଏବଂ ବିରୋଧୀ ଶକ୍ତି ସମୂହ ଏଇମାନଙ୍କ ପାଇଁ ହିଁ ସେ ସମ୍ମୁଖ ଆକ୍ରମଣ ପାଇଁ ସବୁବେଳେ ରହିଥାନ୍ତି ସେ ସମ୍ମୁଖ ଆକ୍ରମଣ କରିଥାନ୍ତି ଏବଂ ସବୁ ଭିତରେ ସେ କେବେ ଏମିତି ପଛରୁ ଆଘାତ କରିବା କୌଣସି ପ୍ରକାର ଲୁଚି ଛପି ରହିବା ତାହା ତାଙ୍କର ସ୍ୱଭାବ ନୁହେଁ ସେ ସମ୍ମୁଖ ଆକ୍ରମଣ ସବୁବେଳେ ଯେତେ ଅସୁର ଯେତେ ବିରୋଧୀ ଶକ୍ତି ଯେତେ ଭୟଙ୍କର ଶକ୍ତି ସବୁ ରହିଛନ୍ତି ସେମାନଙ୍କ ସମ୍ମୁଖରେ ସେ ପୁରା ଭୟଙ୍କର ଭାରି ଅତ୍ୟଧିକ

She deals roughly with all in man that is unwilling and she is severe to all that is obstinately ignorant and obscure manish bhitare jo apurnata raichi apurnata kon manish bhitare ama apurnata bhari raichi ch. ama chetanare purnata e porjanta nai ame ebe madhya ashuddhta kalushata maya chetana bhitare bhudi ଆମ ଚେତନାରେ ଈର୍ଷା ଦ୍ୱେଷ ବିଭିନ୍ନ ପ୍ରକାରର ନିମ୍ନ ପ୍ରକୃତି ତାମସିକତା ଜଡ଼ତା ଆଳସ୍ୟ ପରିବର୍ତ୍ତନ ବିମୁଖତା କାମନା ବାସନା ପ୍ରତି ଆସକ୍ତି ଖାଦ୍ୟ ପ୍ରତି ଆସକ୍ତି ନିଜର ଅଭ୍ୟାସରେ ବନ୍ଧା ହୋଇଥିବା ଜୀବନ ଆମେ ଏଇ ଏଇ ସବୁଥିରେ ବାନ୍ଧି ହେଇକି ରହିଛୁ ଏଇଗୁଡିକ ହଉଛି ଅପୂର୍ଣ୍ଣତା ଆମ ମାନଙ୍କ ଭିତରେ ଏବଂ ଏଇ ଯୋଉ ପ୍ରକାର ଅପୂର୍ଣ୍ଣତା ଗୁଡିକ ଆମ ଭିତରେ ରହିଛି সেগুলো সে সহি নি আমার সামান্য ত্রুটিটি আমি ভুল ত্রুটি করু সামান্য মানে কোন কে গোটি ভুল হয়ে গেলে সঙ্গে সঙ্গে প্রহার করে দেবে যুদ্ধ করে দেবে আমি ধারণা আসুছি তাহ ন আমি যদি বারম্বার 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 সেই ভুল কু করছু তা যেতে সামান্য হলে মধ্য সে তা পক্ষে তা অসহনীয় আমি জাণিলু সে ভুল নু কেন কিছু প্রকার ব্যক্তি অনেক সমাজের আমাদের মানুষ মানে এমিতি প্রকার জানি বারম্বার বারম্বার সেই কথা কু সেই ভুল সেমানে সংশোধন হবাক হি দি না অনিচ্ছা এবং গোটে প্রকার এমতি অনদেখা ভাব যে মু ये कार्य प्रकार भूल त्रुटि गुड़िक व्यस्त रखे से महाकाल असह्य से सहय करते ये सब कुछ से युद्ध पाई प्रस्तुत तो हमेश भितर जो कथा गुड सब अनिच्छुक है परर्तन हवाको राजी नुहट कोष त्रुटि दुर्बलता আমি জানুছি কিন্তু সেগুলো আমি বারম্বার করছি যদি খাদ্য লাালসা সেই খাদ্যটি কু পাই। আমি লালসাটি রম করে যাবার কথাটি কেব নভাবি আমি পু সে খাধ্যটি খাই দেছু পু সে খাদ্যটি কু খাইছু এগুড়ি তাহনীয় বারম্বার বারম্বার যদি কুহ আমি জনলে সাধনার আমি মিথ্যা কহবা না অন্য মানুষ ঈর্ষা করবা না ଆମ ଭିତରେ ହିଂସା ଭାବ ରଖିବା ନାହିଁ କିନ୍ତୁ ଆମେ ସେଗୁଡ଼ିକୁ ଜାଣି ସୁଦ୍ଧା ସେଗୁଡ଼ିକୁ କରୁଛୁ ବାଜି ଗପ କରିବା ନାହିଁ ଏଣୁ ତେଣୁ କଥାବାର୍ତ୍ତାରେ ସମୟ ନଷ୍ଟ କରିବା ନାହିଁ କିନ୍ତୁ ଆମେ ସେଗୁଡ଼ିକୁ କରୁଛୁ ଏଗୁଡ଼ିକ ଅନିଚ୍ଛୁକ ହେଇକି ଆମ ଭିତରେ ଅଛନ୍ତି ଯିବୁନି ଆମେ ଏଇଗୁଡ଼ିକ ମହାକାଳୀଙ୍କର ଅସହ୍ୟ ଏବଂ ତା ପ୍ରତି ସେ ଏତେ ଭୟଙ୍କର ବ୍ୟବହାର କରନ୍ତି

ଯାହା କିଛି ଆମ ଭିତରେ ଏମିତି ପରିବର୍ତ୍ତନ ହବାକୁ ଇଚ୍ଛୁକ ନ ହେଇକି ଝାବୁଡି ହେଇକି ରହିଛି ତାକୁ ସେ ପ୍ରହାର କରନ୍ତି ସେଇ କଥା ଗୁଡିକୁ ଆମ ଭିତରୁ କାଢିଦବା ପାଇଁ ସେ ସର୍ବଦା ପ୍ରସ୍ତୁତ ହେଇକି ରହିଥାନ୍ତି ଏବଂ ସେଇଠି ହିଁ ସେ ଯୁଦ୍ଧ କରନ୍ତି ଏମିତି ନୁହଁ ସେ ସମସ୍ତଙ୍କ ସହିତ ଯୁଦ୍ଧ କରିବେ ସମସ୍ତଙ୍କୁ ତାଙ୍କର ଭୟଙ୍କର ରୂପ ଦେଖେଇବେ ସେ କଥା ନୁହେଁ ମାଙ୍କର আমি শ্রী মাঙ্কর যেটিকে মহাকালী রূপ বলে কুয়া যায় আমি দেখিছে সেই ফটোটি কত সুন্দর তা ভিতরে মা হসুচন্তি সেইতরে সুন্দর শাড়িটি পিঁধি চন্তি এবং আশীর্বাদ দেউচন্তি কত সুন্দর তা ভিতরে অভিব্যক্তি তাঁকর সে সবুবেলে যে এমিতি ভয়ঙ্কর তাহা নুহে মহা କାଳିସ୍ୱରୂପିଣୀ ହେଇଛନ୍ତି ସେ ଏଇ ସବୁ ପ୍ରତି ତାଙ୍କର କ୍ରୋଧ ଏଇ ସବୁ ପ୍ରତି ତାଙ୍କର କଠୋରତା ଏଇ ସବୁ ପ୍ରତି ତାଙ୍କର ପ୍ରହାର ଏଇଗୁଡ଼ିକ ଆମ ଭିତରେ ନ ରହୁ କାରଣ ସେ ତ ଚାହାନ୍ତି ତାଙ୍କର ସନ୍ତାନ ଶୁଦ୍ଧ ହେଇ ଉଠୁ ଏମିତି ଶୁଦ୍ଧତା ତାର ଭିତରେ ଆସିଯାଉ ଯେ ସେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଚେତନା ଆଡ଼କୁ ଗତି କରୁ ଉଚ୍ଚତା ଆରୋହଣ କରୁ

ଭଗବାନଙ୍କ ପ୍ରତି ମଧ୍ୟ ବିଶ୍ୱାସଘାତକତା ରହିଛି ମଣିଷ ଭଗବାନ ଯୋଉ କଥାଟି ଚାହାନ୍ତି ଜାଣି ସୁଦ୍ଧା ସେଇ କାର୍ଯ୍ୟଟିକୁ କରେ ନା ଏଇ ହଉଛି ତାଙ୍କ ପ୍ରତି ବିଶ୍ୱାସଘାତକତା ଏତେ ଗୁଣ ମଣିଷ ଭିତରେ ଏମିତି ଭାବରେ ଭୟଙ୍କର ଭାବରେ ରହିଛି ସେଇଗୁଡ଼ିକୁ ମହାସର ମହାକାଳୀ ନିରୀକ୍ଷଣ କରନ୍ତି

এবং ভারি নিদারুণ মোটে করুণা তা ভিতরে এমিতি প্রহার আমি মানে সেসব কু কিছু পরিমাণে নিশ্চিত ভাবে অনুভব করে যেতবে সাধনা মার্গে আমি সামান্য কিছু ত্রুটি আমার জীবন করছু তা ভয়র ভাব সেই কথাটি কু আম সুচাই দিয়া যায় কি সূচে স্বয়ং মহাড় সেই মা মহাড়িণী সিহি আমাকো আমার ভুল ত্রুটি গুড়ি দর্শাই দিকে সেই আমি গোটে কষ্ট ভোগু এবং তার জনিত যন্ত্রণাটি ভিতরে আমি চিহ্ন যাও আমার দোষটি দুর্বলতা এবং তা প্রহার তীব্রতা টিপরে আমি তা ভিতর মুক্ত হওয়া অভেপা করু প্রার্থনা করু ତାଙ୍କର ସାହାଯ୍ୟ ପୁଣି ଆମ ଆଡକୁ ତାଙ୍କର ସାହାଯ୍ୟ ସେତେବେଳେ ନଈ ଆସେ ଏବଂ ଆମେ ସେଇ ପ୍ରକୃତି ଠାରୁ ଉର୍ଦ୍ଧ୍ୱକୁ ଉଠିଯାଉ ଅତିକ୍ରମ କରିପାରୁ ଯେତେ ସମସ୍ତ ଇଚ୍ଛା ଦୁଷ୍ଟ ଶକ୍ତି ତାକୁ ସେ ଚାବୁ ପ୍ରହାର କରନ୍ତି ସେ ସହ କରନ୍ତିନି ସେଗୁଡ଼ିକୁ ଅର୍ଥାତ୍ ସେ ଭଗବତ କାର୍ଯ୍ୟରେ ବିଦ୍ରୋହୀ ଭଗବତ କାର୍ଯ୍ୟରେ जे विश्वासघातकता करे बहुत समय रे देखा जाए बहुत व्यक्ति भितर गोटे प्रकार भल पाइबा थाए किंतु से माने कोन करंती मां को भल पाउछ भगवान को भल पाउछ किंतु कार्य गुडी को तांकर इच्छा रो विपरीत दिगरे करथा अम्मान को भितर से गुडी को किछि ना किछि परिमाण रे रहिछ ଯୋଉ ମିଥ୍ୟାଚାର ତାଙ୍କର ଇଚ୍ଛାର ବିରୁଦ୍ଧ ସେଇ କଥା ଗୁଡିକ ଆମେ ଜୀବନରେ ବା ପ୍ରତ୍ୟେକ ଦିନରେ କୌଣସି ନା କୌଣସି ମୁହୂର୍ତ୍ତରେ କେବେ ନା କେବେ ସେଇ କାର୍ଯ୍ୟ ଗୁଡିକୁ କରୁଛୁ ଆମେ ପାଠ ଚକ୍ରେ ପଢୁଛୁ ବୁଝୁଛୁ ସେଇ କଥାକୁ ଶୁଣୁଛୁ ସେଇ କଥାକୁ କିନ୍ତୁ ତାର ବିପରୀତ କାର୍ଯ୍ୟ କରୁଛୁ ଆମ ଗୀତରେ ଏମିତି ଭାବରେ ଗୋଟେ ପରିବର୍ତ୍ତନ ବିମୁଖତାର ଗୁଣଟିଏ ଆମକୁ ଜାବୁଡ଼ି ଧରୁଛି ଆମେ ପରିବର୍ତ୍ତିତ ହବାକୁ ଚାହୁଁନା ए जिनिष्ठ गुडी महाकाली सहायक करी परंतने भारी निदारुण हे जानती प्रहार करंती भगवान को काम रे जते बेले आमे कोनीसी प्रकार शिथिलता प्रदर्शन करूछ आलस्य भगवान को कार्य कोन आमे जे केवल जई की रिलैक्स रे फुला सुजेबो भगवान को कार्य ताह नु चेतनार उत्तरण भगवान कार्य आम जो प्रत्येक चेतनार ऊर्धक को उठाई प्रयास कारण महाका चाहती उच्चता चेतन ऊर्धायन जो न करें भगवान कार्य कौन दिन ध्यान करुच्छे प्रत्येक दिन जा प्रणाम करुचु आम प्रत्येक दिन कि बही भी पढ़ुचु ଯାହା କରୁଛୁ ତାରି ଭିତରେ ସେଇଗୁଡ଼ିକର ପ୍ରୟୋଗ ଦ୍ଵାରା ଜୀବନରେ ଚେତନାର ଉର୍ଦ୍ଧାୟନ କାର୍ଯ୍ୟଟି ହଉଛି କି ଯଦି ସେଥିରେ ଆମେ ହେଳା କରୁଛୁ ସେଥିରେ ଶିଥିଳତା ଅଛି ସେଥିରେ ଯଦି ଆଳସ୍ୟ ଅଛି ସେଥିରେ ଯଦି ଉଦାସୀନ ହେଇକି ରହୁଛୁ ଅର୍ଥାତ ମୋ ପ୍ରକୃତି ଯେମିତି ଅଛି ସେମିତି ଥାଉ ବରଂ ମୁଁ ତାକୁ ସାବିତ କରିବି ଯେ ଏହା ଠିକ ଆମ ଭିତରେ ଏଇ ପ୍ରକାରର କାର୍ଯ୍ୟକଳାପ ଆମେ ଚାଲିଛୁ ସେ ବିଷୟରେ ଆମେ ମୋତେ ସଚେତନ ହଉନୁ ଆମର ଯୋଉ ଭୁଲ ଗୁଣ ଗୁଡ଼ିକ ରହିଛି ତ୍ରୁଟି ବିଚ୍ୟୁଟି ଗୁଡ଼ିକ ଆମ ଭିତରେ ରହିଛି ସେଇଗୁଡ଼ିକୁ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ ଯେ ଏଇଗୁଡ଼ିକ ଠିକ ବୋଲି ସମସ୍ତଙ୍କ ଆଗରେ ସାବିତ କରୁଛୁ କିନ୍ତୁ ଟିକେ ଯଦି ନିଜକୁ ପର୍ଯ୍ୟବେକ୍ଷଣ କରିବା ସମସ୍ତଙ୍କ ଆଗରେ ଏଇ କଥାକୁ ସାବିତ କଲେ ମଧ୍ୟ ଆମ ଅନ୍ତର ଭିତରେ ଯେଉଁ ଭଗବାନ ଅଛନ୍ତି ଏବଂ जमी आम जान ले विश्वातीता विश्वगता एवं व्यस्टि स्वरूप भाव जो माँ ये सृष्टि कार्य कर लुचिक रही कि कदापि नुह तेज भागवत कर्म निश्चित भाव उदासीन हेलु जो कर्म से आम ठार चाहती केवल जे धूप दबा प्रार्थना करवा ध्यान करवा

ଆମେ କାର୍ଯ୍ୟ କରିବୁ ନିଶ୍ଚିତ ପ୍ରାର୍ଥନା କରିବୁ ଧ୍ୟାନ କରିବୁ ଧୂପ ପୁଷ୍ପ ଅର୍ପଣ କରିବୁ ସେ ସମସ୍ତ କାର୍ଯ୍ୟ ବି କରିବୁ କିନ୍ତୁ ତାହା ହିଁ କେବଳ ଭଗବତ କାର୍ଯ୍ୟ ତାହା ନୁହେଁ ଭଗବାନ ଯାହା ଚାହାନ୍ତି ତାହା ହୋଇ ଉଠିବା ହଉଛି ଭଗବତ କାର୍ଯ୍ୟ ତେଣୁ ସେଇ ଭଗବତ କାର୍ଯ୍ୟରେ ଯେତେବେଳେ ଆମେ ଉଦାସୀନ ହଉଛୁ ସେ କଥାକୁ ହେଳା କରୁଛୁ ସେଇଥିରେ ଶିଥିଳତା ଆଣୁଛୁ ଆଳସ୍ୟ ଆଣୁଛୁ তাহা মহাকাড়ী সহ করতে না তীব্র প্রহার করতে প্রচন্ড প্রহার আমি বহু সময় ছলনা করু আমি ভাবু যে আমি বহু সাধনা করছি কিন্তু এহা তো ছলনা এ প্রবঞ্চনা বাবরে কন আমি সেটি সাধনা করেছো যেত দেখছি

ए जन्म ना कि गोटे आंतरिक प्रचेषा भावना गोटे कार्य रखी जीवन ट वृथा बसला पर जीवन जीवन को ये जी दीर्घ सूत्री हिता है जी एम भाव निद्राणु अर्थात असमय निद्राणु कहते हैं कहीं असमय निद्राणु आम কন ভাব শে তা নহ নিদ্রা অর্থাৎ অজ্ঞানতার অন্ধকার ভিতরে বুড়ি রহিবা তামসিকতা ভিতরে বুড়ি রা হি নিদ্রা আয়ের দিব্য ভাগবত চেতনার আহ্বান এইটি সৃষ্টি রব্বান করুছি আমি পরবর্ত আসিকি পঁচি যাইছি সেই মুহূর্তে আমি ચેતન ને શોઈ રહી છું ચેતન ને જાગૃતિ કોણ લક્ષણ આમ ભાવ એ કથુ મહાકાળી અસહ્ય સત આશ્યકક્ષણ તીવ્ર આઘાતરે તાગ્રત કરા તીવ્ર આઘાત કેમિત તીવ્ર આઘાત પરિસ્થિતિ એમતી પરિસ ભયાવહ પરિસ્થિતિ ভারী কষ্টকর হই পড়ি জীবন বঞ্চয়া দিন পরে দিন কষ্টরে কটু থাক অর্থাৎ কিভাবে পরিস্থিতি হইপার মা তাহা কহলে এমিতি হুয়ে যে অতি ভয়ঙ্কর ভাব কেত কষ্টকর পরিস্থিতি আমার চারিপটে পৌঁছব যা কু সম্মুখীন হবা আমি গোটে চ্যালেঞ্জ হই যাবে ଭୟଙ୍କର ପରିସ୍ଥିତି ଅର୍ଥାତ ଏମିତି ନୁହେଁ ଯେ ଖାଲି ଚାରିଆଡୁ ବିପଦ ମାଡି ଆସିବ ତାହା ବି ନୁହେଁ ଜୀବନରେ ଏମିତି ପରିସ୍ଥିତି ଉପୁଜିବ ସେଠି କଣ ନିଷ୍ପତ୍ତି ନିଆଯିବ ତାହା ବି ଗୋଟେ ଚ୍ୟାଲେଞ୍ଜ ଜୀବନରେ ଏମିତି ପରିସ୍ଥିତି ଆସିବ ଅନେକ ଅପମାନ ସେଇଗୁଡିକ ଆସି ପହଞ୍ଚିବ ସେଥିରୁ ଆମେ ଚିହ୍ନିବୁ କଣ ଦୋଷ ରହିଛି ମୋ ଚେତନା ଭିତରେ କଣ ଅସୁବିଧା ରହିଛି ଯାହାକି ଆଜି ମୋ ପାଖରେ ଏଇଭଳି আঘাত আড়ে পৌঁছেছি তাকু যদি আমি পুরাপুরি একদম অনসুনা করে দেব অনা দেখা করে দেব এবং সেইগুড়ি কো প্রতি উদাসীন রহি কি আমি আমার ভুল ত্রুটি গুড়ি কো পুনর্বার ধরি চলে তবে আহুরি কষ্ট করে হে জীবন সেইটি মহাকালী কোন চাহান্তি আমা সে চাহান্তি ক্ষিপ্রতা অর্থাৎ আমি ସାଧନାରେ ଅଗ୍ରଗତି କରିବା ପାଇଁ ସଦା ସର୍ବଦା ସଚେଷ୍ଟ ହେଇ ରହିବୁ ଆନ୍ତରିକ ହେଇ ରହିବୁ ଏବଂ ତୀବ୍ର ପ୍ରଚେଷ୍ଟା ଆମ ଭିତରେ ରହିଥିବ ଏମିତି ନୁହେଁ ଯେ ମାସେ ଚେଷ୍ଟା କଲିଣି ଥାଉ ଆଉ ମାସଟେ ମୁଁ ଟିକେ ରହିଯିବି ତା ପର ମାସରେ ଦେଖିବା କି କାଲିକି ଦେଖିବା ଆମେ ଯୋଉ ସବୁ କଥା କାଲିକି ଦେଖିବା ଆଗକୁ ଦେଖିବା ଆଉ କିଛି ଦିନ ଯାଉ ଦେଖିବା ଏଇଭଳି ଯଦି ପଡି ରହେ ତାହା ମହାକାଳୀ ଚାହାନ୍ତି ନାହିଁ ଆମ ଥରେ ତାହା ସେ ପସନ୍ଦ କରନ୍ତିନି ସେ ଚାହାନ୍ତି ଆମେ କ୍ଷୀପ୍ର ବେଗରେ କିପରି ସାଧନାରେ ଅଗ୍ରଗତି କରୁ ସରଳ ହେବାକୁ ପଡିବ ଅକପଟ ହବାକୁ ପଡିବ ତେଣୁ ସରଳ ଅକପଟ ଯୋଉ ସବୁ ପ୍ରେରଣା ତାହା ସେ ଚାହାନ୍ତି ଆମ ଭିତରେ ସରଳତା ରହିଥିବ କପଟ ଶୂନ୍ୟ ହେଇକି ଆମେ ରହିଥିବୁ ତାହେଲେ ସେଇ ଚେତନା ଭିତରୁ ଯେଉଁ ସବୁ ଦିବ୍ୟ ପ୍ରେରଣା ଗୁଡିକ ଆସିବ ସାଧନା ନିମିତ୍ତ তাহা চে আমাদের ব্যবহারী কোন কী দিগ উন্মুক্ত হইন অর্থাৎ আমি অব্যভিচারী হিতু আমি যেত বেলা যার্য ভিতরে আমার এই কথাটি যেমনি আমি কহিল যা সাহাতে ভগবান আমার যা চাহ সেই দিগরে আমি কাজ করুতু ତାର ବିପରୀତ ଯାହା ସବୁ କାର୍ଯ୍ୟ ସେଗୁଡିକ ସବୁ ତାଙ୍କର ଦୃଷ୍ଟିରେ ବ୍ୟବଚାର ପୂର୍ଣ୍ଣ ତାହା ସବୁ ଆମ ଠାରୁ ବର୍ଜନୀୟ ସେସବୁ ଆମେ କରିବା ଉଚିତ ନୁହେଁ ଆମର ଅଭିପସା ସବୁବେଳେ ସେଇ ଦିବ୍ୟ ଭାଗବତ ଚେତନା ଆଡକୁ ଉର୍ଦ୍ଧଗାମ ହେଇ ରହିଥିବ ଅଧିକ ଅଗ୍ରଗତି ପାଇଁ ସଦାସର୍ବଦା ଅଭିପ୍ସା ଆମ ଭିତରେ ଯାହା କହିଲେ ନିରନ୍ତର ନିରବଚ୍ଛିନ୍ନ ଭାବରେ ଆମ ଭିତରେ ରହିଥିବ କୌଣସି ମୁହୂର୍ତ୍ତରେ ସେ ଅଭିପସାଟି କାମଠୁ ଖସି ଯାଉନଥିବ ନିରନ୍ତର ରହିଥିବ ନିରନ୍ତର କୌଣସି ସମୟରେ ତାହାର କଣ ତାହାର ଅନୁପସ୍ଥିତି ଆମ ଚେତନାରେ ଯେମିତି ନ ରହିବ ତାହା ସେ ଚାହାନ୍ତି କାରଣ ନିରନ୍ତର ଯଦି ଅଭିପ୍ସାଟି ଆମ ଭିତରେ ରହେ ନିରନ୍ତର ଯଦି ଆମ ଭିତରେ ପ୍ରଚେଷ୍ଟାଟି ରହେ

আবার আবশ্যকতা নাই এটি সিদ্ধি হইগুলো এমিতি গুডে কথা ভাবি আমি যদি সেইটি অটকে যাব জীবন পুনি এমিতি গুড়িয়ে পরিস্থিতি আসব সাথে যেমন কি বিপদময় পরিস্থিতি তা উপরে তা উপরে তাপরে তা উপরে হই মাড়ি আসি সেইটি আমি বুঝি যা যে এহা হচ্ছে মহাড়ীক ইচ্ছা যে আমকু অগ্রগতি করা হো গোটি জায়গার আমা সাধনা স্থির হই রই যাও তাহা সে চাহে আমার জীবন রে সাধন যেতে যেতে সব বাধা রয়েছে আমি আগে বারে চেতনার সে বাধা গুড়ি সে তাঁকু যদি ছাড়ি দিয়া যায় না সে গোটে মুহূর্তের চূর্ণ করে দেবে তাঁর শক্তি এতে প্রচন্ড কিন্তু যে প্রকৃতরে শক্তিমান যে প্রকৃতরে চাহে অগ্রগতি যে প্রকৃতরে शक्ति सामर्थ्य चाहे मांगठारु ता पाए से समर्थ्यों सब शक्ति सामर्थ्य दियंती एवं मनुष्य भितरे जेहा सब विकृत कुटिल ताकू से बारंबार प्रहार करके सिद्धा करी दियंती जेहा सब दुषदुक्त तो है कि मनुष्य भितरे रहिछि ताकू से काडी दियंती ता, ता भितर जेते बेले जने साधक थरे अनुभव करूछें ती तांको भितरे

ଦିନେ ରାତିରେ ଅନୁଭବ କରୁଛନ୍ତି ତାଙ୍କର ଭିତରେ ସତେ ଯେମିତି କିଛି ଗୋଟେ ଯେମିତି ନଡିଆକୁ କରି ଦିଆଯାଏ ସେଇଭଳି ଯୋଉ ଫିଲ୍ଟା ତାଙ୍କ ଭିତରେ ଗୋଟେ କି ସେମିତି କିଛି ଗୋଟେ କୋରି ହଉଛି ଏବଂ ତାପରେ ସେଇ ଯନ୍ତ୍ରଣା ଅନୁଭବ କଲେ କିଛି ସମୟ ପରେ ପୁଣି ସେ ସେଥିରୁ ରିଲିଫ ପାଇଛନ୍ତି ପରବର୍ତ୍ତୀ ସମୟରେ ଯେତେବେଳେ ମାଙ୍କୁ ସେ ପଚାରିଲେ ଯେ ମତେ ଏମିତି ଗୋଟେ ଅନୁଭବ ହେଲା ମା କହିଲେ ତୁମେ ପ୍ରାର୍ଥନା କରିଥିଲ ପରା ତୁମ ଭିତରର ଏଇ ସମସ୍ତ ନିମ୍ନତା ଗୁଡିକୁ କାଢିଦବା ପାଇଁ କାର୍ଯ୍ୟ ମୁଁ କରୁଥିଲି ତୁମ ଭିତରେ ସେ ବହୁତ ଆନନ୍ଦିତ ହେଇଛନ୍ତି ତାପରେ ଯାହା ମୋ ଭିତରର ଏତେ ରିଜେଡ ହେଇକି ଜମି ରହିଥିଲା ମା ବି କହିଲେ ବହୁତ କଷ୍ଟ ହେଲା ସେ ସବୁକୁ ତୁମ ଭିତରୁ ବାହାର କରିବା ପାଇଁ ମାନେ ସେମାନେ ଏତେ ରିଜେଟ ଥିଲେ ସେଇ ଗୁଣ ଗୁଡିକ ସେଇ ଯୋଉ ଆମର ମିଥ୍ୟାଚାର ଗୁଡିକ ଆମ ଭିତରେ ରହିଥାନ୍ତି ସେଇମାନଙ୍କୁ କାଢିବା ପାଇଁ ଯେତେ ମତେ ପରିଶ୍ରମ କରିବାକୁ ପଡିଲା ତାହା ପାଇଁ ଯନ୍ତ୍ରଣା ଟି ତୁମେ ଭୋଗୁଥିଲ କେତେ ପ୍ରକାରେ ସେ ଆମ ଭିତରୁ ସବୁ କିଛି ଅପୂର୍ଣ୍ଣତାକୁ କାଢୁଛନ୍ତି କେତେ ଦୋଷ ତ୍ରୁଟି ଗୁଡିକୁ ଆମ ଭିତରୁ ବାହାର କରିଦଉଛନ୍ତି ଯଦି ପ୍ରକୃତରେ ମହାକାଳୀ ନଥାନ୍ତେ ଯୋଉ କାର୍ଯ୍ୟ ଦିନକରେ ହୁଏ ତାହା ଯୁଗ ଯୁଗ ଲାଗିଯାଆନ୍ତା ଶତାବ୍ଦୀ ଶତାବ୍ଦୀ ଲାଗିଯାଆନ୍ତା ମହାକାଳୀ ଅଛନ୍ତି ତେଣୁ ଏଇ ଯୋଉ ଚେତନାରେ ଅଗ୍ରଗତି ସୃଷ୍ଟିର ବିବର୍ତ୍ତନ ଧାରା ଇଏ ମଧ୍ୟ ଯେତିକି ଗତି କରୁଛି ଯେତିକି ବେଗରେ ସେ ଆଗକୁ ଯାଉଛି ତାହା ସମ୍ଭବ ହେଇପାରିଛି ନହେଲେ ଏମିତି ଅନନ୍ତ କାଳ ଧରିକିରି ଗୋଟିଏ ସ୍ଥିତିରେ সমস্ত চেতনা যৌঠি আছে সেইটি প্রায় রে ভিতরে সে এইভাবে কাজ করতে মহাড় এবং সৃষ্টি করুছন্তি কারণ তা উচ্চতম উচ্চতা দরকার সেই চেতনার সেই সর্বশ্রেষ্ঠ উচ্চতা তাঁকু দরকার তাছি কম রে সে সন্তুষ্ট নুতি সে পর্ সে নিরবচ্ছিন্ন ভাবার প্রয়াস তাটু তাটু কম রে সে শান্তি পাইবে না পূর্ণতা মহত্তর লক্ষ্য এবং আবশ্যকতা তেনু অনন্ত কাল ধরে সি হি এ সৃষ্টি কু ক্ষিপ্র বেগরে আগক আগক আগে নামে মা ମହାକାଳୀ ସ୍ୱରୂପରେ ତାଙ୍କର କାର୍ଯ୍ୟ କରୁଛନ୍ତି ତାହେଲେ ଏଇ ଯୋଉ ମହାକାଳୀ କାର୍ଯ୍ୟ କରୁଛନ୍ତି ତାଙ୍କର କାର୍ଯ୍ୟର ଯେତେବେଳେ ତାଙ୍କ ଶକ୍ତିର ଯୋଉ ହସ୍ତକ୍ଷେପ ହୁଏ ଆମେ ଜାଣିଲେ ସେ ବାରମ୍ବାର ପ୍ରହାର କରନ୍ତି ମଣିଷକୁ ବ୍ୟକ୍ତିଗତ ଭାବରେ ମଧ୍ୟ ଏ ସୃଷ୍ଟିର ସମସ୍ତ କାର୍ଯ୍ୟରେ ମଧ୍ୟ ଯୋଉଠି ଆବଶ୍ୟକ ତାହେଲେ କିଭଳି ହେଇଥାଏ ସେମିତି ମହାକାଳୀଙ୍କର ଯୋଉ ଇଣ୍ଟରଭେନସନ୍ଟା ମାଙ୍କୁ ବି

যে কীভাবে ভাবে আমি কখন কথাটি কহিবা কহবা যে মহাকালীক প্রহার এটা এমি তীব্র গোটে প্রহার আঠ ভাবে আসে এবং সেটি এমিতি মূলক প্রহার হই থাকে এবং তাহা সত্য যেমন গোটে অনিবার্যতা ধারণ করে থাকে যে পরিস্থিতি গুড় আসছে আমি

जो सीठी निष्पत्ति नाक आम बाध्य जे हूं भगवान अभिमुखी हवा को मुद्य आठ मोप बाट आसक्ति एमती गोटे प्रहार हम गोटे गमी कष्ट आसव जो विषय टी प्रति आसक्ति गोटे तामी हठात गोटे चाप आसी पहची एम्ती गोटे प्रहार आसी पहुंच विषय टी आमको मुहूर्त छाड़ी दवा को खाद्य आसक्ति ହଠାତ ଗୋଟେ ଏମିତି ଦିନ ହବ ଅସୁବିଧାଟି ସେଇ ମୁହୂର୍ତ୍ତରେ ସେଇ ଖାଦ୍ୟର ଆସକ୍ତିଟି ସେଇଠି ତୁଟି ଯିବାକୁ ବାଧ୍ୟ ହବ ଏମିତି ଗୋଟେ ଅନିବାର୍ଯ୍ୟତା ସେ ତା ଭିତରେ ଧରି ଆସିଥିବ ଏବଂ ତାହା ନିଷ୍ପତ୍ତି ମୂଳକ ହେଇଥିବ ସଡନ୍ ହେଇଥିବ ସୁଇପ୍ଟ ହେଇଥିବ ଇଏ ହଉଛି ମହାକାଳୀଙ୍କ ପ୍ରହାର ସେମିତି ସୃଷ୍ଟିରେ ମଧ୍ୟ ସେମିତି ହୁଏ ଏଇ ଯୋଉ କରୋନା ମହାମାରୀ ଆସିଥିଲା କେତେ ପ୍ରାକୃତିକ ବିପର୍ଯ୍ୟୟ ଗୁଡିକ ବି ବେଳେବେଳେ ଆସେ ସବୁ ଗୁଡିକ ନୁହେଁ ଯଦିଓ କିନ୍ତୁ କେତେ ଗୁଡି ଆସେ ଯୋଉ ଗୁଡିକ ଭିତରେ ମହାକାଳୀ ପ୍ରିବାର୍ଯ୍ୟ ଆବଶ୍ୟକତା ବିଷୟରେ ତାକୁ ସୂଚେଇ ଦିଅନ୍ତି ସୃଷ୍ଟି ସାମୁହିକ ଭାବରେ ଚେତନାରେ ଗୋଟେ ପାଦ ଉର୍ଦ୍ଧକୁ ଉଠେ ସେମିତି ସମୟରେ ମହାକାଳୀଙ୍କର ପ୍ରହାର ଏମିତି ହେଇଥାଏ ଏବଂ ସେଇ ଭିତରେ ସେ ତାକୁ ଅଗ୍ରଗତି ଆଡକୁ ନେଇଯାଆନ୍ତି ବେଗରେ ଯାହା ଶତାବ୍ଦୀ ଶତାବ୍ଦୀ ଲାଗିଥାନ୍ତା ଗୋଟେ ମୁହୂର୍ତ୍ତରେ ସେ କାର୍ଯ୍ୟ ସମ୍ଭବ ହେଇଯାଏ ତାହେଲେ ଏଇ ଭିତରେ ଜଣଙ୍କର ଅନୁଭବ କିଭଳି ହୁଏ ନା ସିଏ ଅନୁଭବ କରିବ କଣ ଯେତେବେଳେ ମହାକାଳୀଙ୍କ ପ୍ରହାରଟି ହେଇଯିବ ତାପରେ তাৰ অনুভৱ কেমি হব ব্যক্তি অনুভৱ কি ভাল জানিব কেমি মাহকা চিৰ কা কষ্ট ভিতৰত বুঢ়ী ৰব না আনভৱ হব তুমি এক আনন্দ অনুভৱ যদিও সেই মুহূৰ্তৰে পৰা সেইটা যন্ত্ৰনা দায়ক বা কষ্ট দায়ক হে পাৰে কিন্তু তাৰপৰা

সেই খাদ্য লোভটি অতিক্রম করে যাচ্ছে তা পরবর্তী পর্যায়ে আমি আনন্দ আসুছে গোটে কামনা যদি জয় করে যাচ্ছে সেটি পূরণ নহে যদি তাপরে কি আনন্দর উপলব্ধি আমি হোচ্ছে আমি নিজে তাহা অনুভব করেছি ঠিক সেমতি গোটে আনন্দ গোটে শান্তি এবং গোটে অগ্রগতির সুন্দর উপলব্ধি হব যা মহাড়ীক পরবর্তী অনুভব ଏଇଭଳି ଭାବରେ ଜଣେ ଅନୁଭବ କରିପାରିବ ତାହେଲେ କାହା ଉପରେ ଏଇ ମହାକାଳୀ ପ୍ରହାର କରନ୍ତି କାହା ଉପରେ ଏଇ ପ୍ରହାରଟି ସେ କରିଥାନ୍ତି କଣ ସମସ୍ତଙ୍କ ଉପରେ ମହାକାଳୀ ଏମିତି ପ୍ରହାର କରନ୍ତି ନା କିଛି ସିଲେକ୍ଟ କରନ୍ତି ସେରବିନ୍ଦ ଏଇ କଥାକୁ ବି କହୁଛନ୍ତି ଯେ ମହାକାଳୀ ତାଙ୍କର ଧାରାକୁ ତାଙ୍କର ଶକ୍ତିକୁ ପ୍ରୟୋଗ କରନ୍ତି ଏଇ ମାନଙ୍କ ଉପରେ ଉଥ ଦୋଜ୍ ଇନ୍ ହୁମ୍ ଦେର୍ ଇଜ୍ ଏ ଗ୍ରେଟ ଇଗରନେସ୍ ଆଣ୍ଡ ଏ ଫଣ୍ଡାମେଣ୍ଟାଲ ସିନ୍ସିରିଟି ସମୟ ଭାଇଟାଲ ସେଇମାନଙ୍କ ଉପରେ ପ୍ରୟୋଗ କରନ୍ତି ଯେଉଁମାନଙ୍କ ଭିତରେ ଗୋଟେ ମୌଳିକ ନିଷ୍ଠା ରହିଥାଏ ତାଙ୍କ ଭିତରେ ଏବଂ ତାଙ୍କର ଅଗ୍ରଗତି ପାଇଁ ତାଙ୍କର ଜୀବନରେ ଯଥାର୍ଥ ଲକ୍ଷ୍ୟରେ ପହଞ୍ଚିବା ପାଇଁ ତାଙ୍କ ଭିତରେ ଗୋଟେ ବ୍ୟଗ୍ରତା ଥାଏ ଇଚ୍ଛାଟିଏ ଦୃଢ ହେଇକିରି ରହିଥାଏ ସେଇମାନଙ୍କ ଭିତରେ ସେଇମାନଙ୍କ ଠାରେ ମହାକାଳୀ

ভয়াবহতা অনুভব হব সে ভয়াবহতা ভিতরে আমিপারে যে মা মানে কন দূর ভিঙ্গি মতে তা দূরে দে মতো সাহায্য করু না মতে কৃপা করু না এতে কষ্ট দিয়ে এই অনুভব আসে কিন্তু যান এই অনুভব আসব নাহি জনে যে বুঝি এহা মাং মো কৃপা মাংর মো সাহায্য মাং মহাকাল শক্তির প্রয়োগ ମୋର ସାଧନାରେ ଆସୁ ଫଳ ଦାୟୀ ଶକ୍ତି ଏଇଠି ମତେ ସାହାଯ୍ୟ କରୁଛନ୍ତି ଯିଏ ମତେ ଇମିଡିଏଟଲି ମୋର ଲକ୍ଷ୍ୟରେ ନେଇ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି ଏ କଥାକୁ ଯିଏ ବୁଝିପାରିବ ତାହାରି ପାଖରେ ସେ ଶକ୍ତି ପ୍ରୟୋଗ କରନ୍ତି ସମସ୍ତଙ୍କ ପାଇଁ ନୁହେଁ ଏଇଭଳି ଭାବରେ ମହାକାଳୀଙ୍କର କାର୍ଯ୍ୟ ଏଇ ମାନଙ୍କ ଠାରେ ବିଶେଷ ଭାବରେ ହେଇଥାଏ ଆଉ ଗୋଟେ କଥା ଆମେ ଜାଣିଲେ ଯେ लिखिच महाकाली प्रहारती से नुक भल पाती कहीं से भल पाती बोली कह जा तो संतान को झाड़ी जोड़ी तारी भली चाह समस्त अशुद्धतार दवा मुक्ति दवाकू चाहती प्यूरीफाई करने प्रेम समस्त अधिक ଚାରୋଟି ମହାଶକ୍ତିଙ୍କ ଭିତରେ ମହାକାଳୀଙ୍କର ପ୍ରେମ ସବୁଠାରୁ ତୀବ୍ର ସେଇଥିପାଇଁ ମା ମହାକାଳୀ ପୂଜା ଯୋଉ ଦୀପାବଳିରେ ମା ମହାକାଳୀ ସ୍ୱରୂପରେ ଆସି ସମସ୍ତଙ୍କୁ ଦିବ୍ୟ ପ୍ରେମର ପୁଷ୍ପ ବଣ୍ଟନ କରନ୍ତି ସେଇ ଡାଳିମ୍ବ ଫୁଲ ସମସ୍ତଙ୍କୁ ଦେଇଥାନ୍ତି ତାହା ଯାହାକି ଦିବ୍ୟ ପ୍ରେମର ପ୍ରତୀକ କାରଣ ମହାକାଳୀଙ୍କର ପ୍ରେମ ଭାରି ଶକ୍ତିଶାଳୀ ସେତିକି ସେ ପ୍ରେମ କରନ୍ତି ଯେମିତି ମାଟି ତା ଛୁଆର ବଥଟିଏ ଦେଖିଲେ

ସନ୍ତାନକୁ ସମସ୍ତ ଅସୁବିଧା ଭିତରୁ ଦୋଷ ତ୍ରୁଟି ଗୁଡିକ ଭିତରୁ ମୁକ୍ତି ଦେବାକୁ ଚାହାନ୍ତି ସେଇ ମୁକ୍ତି ସିଏ ଦିଅନ୍ତି ବୋଲି ଏତେ ଭଲ ପାଆନ୍ତି ବୋଲି ତ ଚାହାନ୍ତି ସନ୍ତାନକୁ ଶୁଦ୍ଧ କରିବା ପାଇଁ ଏଇଥିରୁ ଆମେ ବୁଝିପାରିବା ମହାକାଳୀଙ୍କର ଭଲ ପାଇବା କେତେ ନିବିଡ଼ ତେବେ ଏଇ ମହାକାଳୀ ଦେଖିବାକୁ କେମିତି ହେଇଥାନ୍ତି ଯାହାଙ୍କ ବିଷୟରେ ପ୍ରଭୁ ଶ୍ରୀ ଅରବିନ୍ଦ ଏତେ ବର୍ଣ୍ଣନା କରିଛନ୍ତି ସେଇ ମହାକାଳୀ

यथार्थ जी महाका सी होंगे सुवर्ण बर्णर ता प्रभु श्रीअरविंद देखापी कला नुहतनी बायंकर प्रचंड नुहत तीव्र रूपर नुहे भय प्रदान प्रदानकारी रूपता अत सुंदर तेरे यो में पूजा कर बाहर यूपुर देखुचो से किए ଏଇଠି ବିଶ୍ୱରେ ଜଣେ କାଳୀ ଅଛନ୍ତି ତାହା ବି ମା କହୁଛନ୍ତି ଯିଏକି ସେ ମହାକାଳୀଙ୍କ ଠାରୁ ସେଇ ମହାକାଳୀଙ୍କର ଅନୁଶାସନକୁ ଟିକେ ପାଳନ କରୁଛନ୍ତି ତାଙ୍କୁ ମାନୁଛନ୍ତି କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ସେଇ ମହାକାଳୀ ନୁହନ୍ତି ସେମାନେ ବୃକ୍ଷତଃ ବହୁତ ଜାଗାରେ ଯୋଉ କାଳୀଙ୍କର ପୂଜା ହୁଏ ସେ ପ୍ରାଣୀକ ସ୍ତରର ଦେବୀଟିଏ ହେଇଥାନ୍ତି ଏବଂ ସିଏ ଅନେକ କିଛି ଏମିତି ବଳି ବିଭିନ୍ନ ପ୍ରକାର ନୃଶଂସତା ନିଷ୍ଠୁରତା ଏଇ ସବୁ କଥା ଗୁଡିକ ଚାହାନ୍ତି ଏବଂ ନିଜର ତୃପ୍ତିଟିଏ ଚାହାନ୍ତି ସେଗୁଡିକ ନହେଲେ ସେ ଅନେକ କିଛି ଅନିଷ୍ଟ ବି କରି ପକାନ୍ତି ଏମିତି ଅନେକ ଜାଗାରେ ଦେଖା ବି ଯାଇଛି ତେଣୁ ସେମାନେ ପ୍ରାଣିକ ସ୍ତରର ଗୋଟିଏ ଗୋଟିଏ ସତ୍ତା ଯୋଉମାନେ କି କାଳି ରୂପ ଭିତରେ ବା ମୂର୍ତ୍ତି ଭିତରେ ସେମାନେ ଆସି ଅଭିବ୍ୟକ୍ତ ହେଇଥାନ୍ତି ଯିଏ ତାଙ୍କୁ ଆବାହନ କରିଥାନ୍ତି ଯୋଉ ପୂଜାରୀ ପୂଜକ

ସେଥିରେ ଭାରି ଖୁସି ସିଏ ସେଗୁଡ଼ିକ ହିଁ ତାଙ୍କର ଭୋଜ୍ୟ ଏବଂ ସେଇଥିରେ ସେ ଭାରି ଆନନ୍ଦ ପାଉଛନ୍ତି ଏ ନୃଶଂସତା ନିଷ୍ଠୁରତା ତାଙ୍କୁ ପସନ୍ଦ କିନ୍ତୁ ଯଥାର୍ଥ ମହାକାଳୀ ସେମିତି ନୁହନ୍ତି ଯଥାର୍ଥ ମହାକାଳୀ ଅନୁକମ୍ପାଶୀଳ ସିଏ ବହୁତ କୃପା କରୁଣାରେ ବିଗଳିତ ହେଇଥାନ୍ତି ଏବଂ ସବୁବେଳେ ଯଥାର୍ଥ ଜାଗାରେ ତାଙ୍କର ପ୍ରହାର ସେ କରନ୍ତି ଏମିତି ନୁହଁ ଯେ ସେ ପୁରା ଯୋଦ୍ଧା ବେଳେ କୋଉଠି ଖଣ୍ଡା ଧରିକି ବୁଲୁଛନ୍ତି ଜୀଭ କାଢିକି ସମସ୍ତଙ୍କୁ ମାରିଦେବେ କାଟିଦେବେ ଏବଂ ଭୟଙ୍କର ରୂପ ଧାରଣ କରିକିରି ବୁଲୁଛନ୍ତି ତାହା ନୁହନ୍ତି ସେ ସୁବର୍ଣ୍ଣମୟ ରୂପ ତାଙ୍କର ଏବଂ ସେ ସୁନ୍ଦର ରୂପ ଧାରଣ କରି କରୁଣା ପ୍ରେମବଶତଃ ଏଇ ଜଗତ ଭିତରେ ଯାହା ସବୁ ଅଶୁଦ୍ଧତା ଯାହା ସବୁ ନିମ୍ନତା ନିଶ୍ଚତା ରହିଛି ତାକୁ ପ୍ରହାର କରି କରି ସେଇ ବିରୋଧୀ ଗତିବୃତ୍ତି ଗୁଡିକୁ ଆମ ଭିତରୁ ଦୂର କରନ୍ତି ଏ ଜଗତରୁ ସେଗୁଡ଼ିକୁ ବିତାଡ଼ିତ କରନ୍ତି ସେମାନଙ୍କ ଉପରେ ବିଜୟ ଲାଭ କରନ୍ତି ତେଣୁ ଯେତେ ଯେତେ ଏଇ ଆମେ ଦେଖୁଛେ କାଳୀ ସେ ଅନ୍ୟ ଯୋଉ କାଳୀ ମାନଙ୍କର ତାଙ୍କର କଣ କାର୍ଯ୍ୟ ସେମାନେ କଣ କରୁଛନ୍ତି ଏଇଠି ରହି ସେମାନେ ଏଇଭଳି କିଛି ମହାକାଳୀଙ୍କ ସହିତ ତାଙ୍କର ସମ୍ପର୍କ

ଆମ ଭିତରେ ଅପୂର୍ଣ୍ଣତାକୁ ପୂର୍ଣ୍ଣତା ଆଡକୁ ନେଇଯାଆନ୍ତି ଆମକୁ ଆମ ଭିତରର ସେଇ ଦୋଷ ତ୍ରୁଟି ଗୁଡିକୁ ସଜାଡ଼ି ଦିଅନ୍ତି ଆମକୁ ତୀବ୍ର ବେଗରେ ଆମର ଲକ୍ଷ୍ୟ ଦିଗରେ ଟାଣି ନେଇଯାଆନ୍ତି ଆମକୁ ସେଇ ଚରମ ଉଚ୍ଚତା ଆଡକୁ ନେଇଯାଆନ୍ତି ଯାହା ଆମର ଜୀବନର ଉଦ୍ଦେଶ୍ୟ ଆମେ ଯୋଉଥିପାଇଁ ସଂସାରକୁ ଆସିଛୁ ତେବେ ସେଇ ମହାକାଳୀଙ୍କ ଠାରେ ଏତିକି ପ୍ରାର୍ଥନା କରିବା ଏବଂ କୃତଜ୍ଞତା ନିବେଦନ କରିବା ସେ ସବୁ ସମୟରେ ଆମ ଭିତରର ଏଇ ଅପୂର୍ଣ୍ଣତା ଗୁଡିକୁ ଏଇଭଳି ଭାବରେ ଚୂର୍ଣ୍ଣ ବିଚୁର୍ଣ୍ଣ କରିଦିଅନ୍ତୁ ଆମକୁ ଶୁଦ୍ଧ କରି ଗଢି ତୋଳନ୍ତୁ ଆମକୁ ସେଇ ଦିବ୍ୟ କରି ଗଢି ତୋଳନ୍ତୁ ସେଇ ପରେତନା ଆଡକୁ ପାଦେ ପାଦେ ଉଠେଇ ନିଅନ୍ତୁ ତାଙ୍କର ନିକଟରେ କୃତଜ୍ଞତା ପୂର୍ବକ ଆଜିର ଆଲୋଚନାକୁ ଅର୍ପଣ କରୁଛି ସମସ୍ତଙ୍କୁ ଧନ୍ୟବାଦ ବନ୍ଦେ ମାତ୍ର দুই মিনিট মা নাম জপ করিবার সহিত আজিরও শ্রী অরবিন্দ পাঠ চক্রকে সমাপ্ত করিলাম মা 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 মা